ଭୁବନେଶ୍ୱରରେ ବିଳମ୍ବିତ ରାତିରେ ପାତ୍ରପଡ଼ା ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ଇନ୍ଦ୍ରଜିତ ଜୟସିଂ, ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଡିସିପି ସତ୍ୟବ୍ରତ ଭୋଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନିରଜ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନିରଜ, ପ୍ରକୃତରେ କ'ଣ କାରଣ ବିଳମ୍ବିତ ରାତିରେ ଯେଉଁ ଗୁଳିକାଣ୍ଡ ଘଟିଛି ପାତ୍ରପଡ଼ା ଅଞ୍ଚଳରେ, ଦୁର୍ବୃତ୍ତ ଗୁଳି ମାରିଛନ୍ତି, କାରଣ କ'ଣ ଏବଂ କ'ଣ ସୂଚନା ଆସୁଛି ଅଧିକ? ଦେଖନ୍ତୁ ବିଭୂତି, ଏହା ନିଶ୍ଚିତ ଭାବରେ ପୂର୍ବ ଶତ୍ରୁତା ତାର କାରଣ ହେଉଛି ଯେ ପୂର୍ବରୁ ଯେମିତି ଆପଣ ଜାଣିଥିବେ ଦୀପୁ ବାରିକ ନାମକ ଜଣେ ବ୍ୟକ୍ତି ଯିଏକି ଜାଗା ବାଡ଼ି ବେପାର ନେଇ ଗଣ୍ଡଗୋଳ ହେଇଥିଲା, ଏବଂ ଭଗବାନପୁରର ଯିଏ ଜୟସିଂ କାଲି ରାତି 2 ବେଳେ ଯେତେବେଳେ ନିଜେ ଗୋଟେ ଲସି ଦୋକାନ କରିବା ପାଇଁ ସେ ରହିଥିଲେ, ଲସି ଦୋକାନରେ ରହିଥିଲେ ଏବଂ ଲସି ଦୋକାନ ତିଆରି କରୁଥିଲେ, ସେଇ ସମୟରେ କିଛି ଦୁର୍ବୃତ୍ତ ଆସିଛନ୍ତି, ତାଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି। 4 ରାଉଣ୍ଡ ଗୁଳି ଫୁଟି ଯାଇଛି, କାରଣ ସେଠି ଯୋଉ କୋକା ପଡିଛି, 4 ରାଉଣ୍ଡ ଖାଲି କୋକା ପଡିଛି। ସେ କୋକା ଯୋଉ ମିଳିଛି ସେ କୋକାରୁ ଜଣାପଡୁଛି ତାଙ୍କ ଗୋଡରେ ମଧ୍ୟ ଯୋଉ ଜଙ୍ଘରେ ଗୁଳି ବାଜିଛି, ସେ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଯାହା ଆମେ ଡିସିପିଙ୍କ ଠାରୁ ପଚାରୁଥିଲୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି ଏବଂ ଗୁଳି ତାଙ୍କର ଗୋଟିଏ ଅପରେସନ କରି ବାହାର କରିଦିଆଯାଇଛି, ଅନ୍ୟ 3 ଗୁଳି ତାଙ୍କ ଦେହରେ ବାଜି ଅନ୍ୟ ଆଡେ ଚାଲିଯାଇଛି, ତେଣୁ ସେ କ୍ଷତବିକ୍ଷତ ହେଇଛନ୍ତି। କାଲି ରାତି 2 ବେଳେ ସେ ଯେତେବେଳେ ସେଠି ପଡି ରହିଥିଲେ, ନିଜ ଫୋନରୁ ଘରକୁ ଫୋନ କରିଥିଲେ ଏବଂ ପିସିଆର କୁ ଫୋନ କରିଥିଲେ, ପିସିଆର ଯାଇ ତାଙ୍କୁ ଆଣିଥିଲା ଏବଂ ଏମ୍ସରେ ସିଧାସଳଖ ଭର୍ତ୍ତି କରାଯାଇଥିଲା। ଏ ଖବର ମଧ୍ୟ ସୂଚନା ପୋଲିସ କୋଉଠି କାହାକୁ ଦେବାକୁ ଚାହୁଁନଥିଲା, କିନ୍ତୁ ସକାଳୁ ଯେତେବେଳେ ଘଟଣା ଜଣାପଡିଲା ତାଙ୍କ ଦେହରେ ଗୁଳି ବାଜିଛି ଏବଂ ଜର୍ସିଂ ଏ ପୂର୍ବ ଶତ୍ରୁତାକୁ ନେଇକି ହେଇଛି। ବର୍ତ୍ତମାନ ସେଇ ଭଗବାନପୁର ଏବଂ ଯୋଉ ପାତ୍ରପଡା ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି, କେତେବେଳେ ବି କଣ ଘଟିପାରେ, ତେଣୁ ନିଶ୍ଚିତ ଭାବରେ ପୋଲିସ ବି ପଇଁତରା ମାରୁଛି, ପିସିଆର ଯାଇ ପଇଁତରା ମାରୁଛି, ଦେଖୁଛି ଯେ କୋଉ ଜାଗାରେ କଣ ହେଇଛି, ତେଣୁ ପୋଲିସ ବି ନଜର ରଖିଛି। ଡିସିପି ସତ୍ୟବ୍ରତ ଭୋଇ ଆମକୁ ତାହା ସୂଚନା ଦେଉଥିଲେ ଯେ ଏଇ ଘଟଣାରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ପୂର୍ବ ଶତ୍ରୁତା ରହିଛି ତାକୁ ନିଶ୍ଚିତ ଭାବରେ ପ୍ରତିହତ କରାଯିବ, କୌଣସି ପ୍ରକାର ହିଂସାତ୍ମକ ଘଟଣାକୁ ବରଦାସ୍ତ କରାଯିବ ନାହିଁ। ଧନ୍ୟବାଦ ନିରଜ, ଅଧିକ ସୂଚନା। ନିରଜ ପଟ୍ଟନାୟକ ସୂଚନା ଦେଉଥିଲେ ଯେ 4 ଗୁଳି ବାଜିଛି ପାତ୍ରପଡ଼ା ଅଞ୍ଚଳରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ଇନ୍ଦ୍ରଜିତ ଜୟସିଂ ଆହତ ହୋଇଥିଲେ, ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି, ତ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।